ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜର ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କର ଦଳୀୟ କର୍ମୀ ଓ ସହଯୋଗୀମାନେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଡାକ୍ତରଙ୍କ କହିବା ମୁତାବକ ଛାତିରେ କଫ ଜମି ରହିବା ସହ ନିମୋନିଆରେ ସେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ତାଙ୍କୁ ଆଗାମୀ କାଲି କିମ୍ବା ଆଜି ରାତିରେ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯିବ। ତାଙ୍କୁ ଏବେ ଏକ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଗତ ପ୍ରାୟ 5 ଦିନ ତଳେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଜଳେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ନୂତନ ମେମୁ ଟ୍ରେନ୍ର ଉଦ୍ଘାଟନ କରିବା ଅବସରରେ ଉକ୍ତ ଟ୍ରେନ୍ ବାଲେଶ୍ୱର ଆସୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସାଂସଦ ହଠାତ୍ ଅସୁସ୍ଥ ହୋଇ ପଡ଼ିବା ଯୋଗୁଁ ଦଳୀୟ ନେତାଙ୍କ ସହ ବହୁ ବିଧାୟକ ତାଙ୍କୁ ହସ୍ପିଟାଲରେ ସାକ୍ଷାତ କରିଛନ୍ତି ଓ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସିଡିଏମ୍ଓଙ୍କୁ ପଚାରି ବୁଝିଛନ୍ତି।